सब्सक्राइब कीजिए इन्फोकैट इंडिया चैनल को और बेल आइकन को दबाइए लेटेस्ट इन्फॉर्मेटिव वीडियो सबसे पहले देखने के लिए। କିଛି ଭଲ ଲାଗୁନାହିଁ। ମୋ ସାଥିରେ କାହିଁକି ଏମିତି ହେଉଛି? ଯାହା ଭାବୁଛି କିଛି କରିପାରୁନି। କୌଣସି କାମରେ ସଫଳତା ବି ମିଳୁନାହିଁ। ସବୁବେଳେ କିଛି ନା କିଛି ଖରାପ ହିଁ ହେଉଛି। କିନ୍ତୁ ଏମାନେ ସବୁ କାମ ଇଫେକ୍ଟିଭଲି କେମିତି କରିପାରୁଛନ୍ତି? ଏତେ ସଫଳ କେମିତି ଏମାନଙ୍କ ଜୀବନରେ କେମିତି ସବୁ ମ୍ୟାନେଜ କରୁଛନ୍ତି? ଯେପରିକି ଆମର ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ ଅବଦୁଲ କଲାମ, ଆମ ଦେଶର ପ୍ରଖ୍ୟାତ ଶିଳ୍ପପତି ଧୀରୁଭାଇ ଅମ୍ବାନୀ, ଆମ ଦେଶର ସବୁଠାରୁ ବଡ଼ କ୍ରୀଡ଼ାବିତ କ୍ରିକେଟ ଜଗତରେ ସଚିନ ତେନ୍ଦୁଲକର ଏବଂ ଏବେକାର ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏକି ଆଜି ସଫଳତାର ଚରମ ସୀମାରେ ପହଞ୍ଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ ଏମାନେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଆଉ ମୁଁ କାହିଁକି ନୁହେଁ? ମୁଁ କ'ଣ ଏମାନଙ୍କ ଭଳି କେବେ ଜୀବନରେ ସଫଳ ହୋଇପାରିବି ନାହିଁ? କାହିଁକି ହେଇପାରିବି ନାହିଁ? କ'ଣ ଆପଣମାନଙ୍କୁ ଏସବୁ ପ୍ରଶ୍ନ ବ୍ୟତିବ୍ୟସ୍ତ କରୁଛି? ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ବାଧା ସୃଷ୍ଟି କରୁଛି? ଯଦି ହଁ, ତାହେଲେ ଆଜି ହିଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଆଜି ମୁଁ ଷ୍ଟିଫେନ୍ କଭେଙ୍କର ସବୁଠାରୁ ସଫଳ ପୁସ୍ତକ ଦି 7 ହ୍ୟାବିଟ୍ସ ଅଫ୍ ହାଇଲି ଇଫେକ୍ଟିଭ୍ ପିପୁଲ୍ ବହିରୁ 7ଟି ଏପରି ଅଭ୍ୟାସ ବିଷୟରେ ଆଲୋଚନା କରିବି, ଯାହାକି ନିଶ୍ଚିତ ଭାବେ ଆପଣଙ୍କ ଦକ୍ଷତା ଓ ଜୀବନଶୈଳୀ ଉପରେ ପ୍ରଭାବ ପକାଇବ ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ନିଶ୍ଚିତ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ହ୍ୟାବିଟ୍ ନମ୍ବର 1, ବି ପ୍ରୋଆକ୍ଟିଭ। ପୃଥିବୀରେ ଦୁଇ ପ୍ରକାର ଲୋକ ଅଛନ୍ତି, ପ୍ରୋଆକ୍ଟିଭ ଆଉ ରିଆକ୍ଟିଭ। ରିଆକ୍ଟିଭ ଲୋକମାନେ ସବୁବେଳେ ନିଜ ଚାରିପାଖ ପରିବେଶ ଓ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସେମାନଙ୍କ ମତରେ ସବୁକିଛି ପୂର୍ବ ନିର୍ଦ୍ଧାରିତ। ତାଙ୍କ ଜୀବନରେ ଘଟୁଥିବା ସମସ୍ତ ଘଟଣା ଓ ଦୁର୍ଘଟଣା ପାଇଁ ସେମାନେ ସମସ୍ତଙ୍କୁ ସବୁବେଳେ ଅନ୍ୟମାନଙ୍କୁ ହିଁ ଦାୟୀ କରିଥାନ୍ତି। ଯେପରି ଏ ସରକାର, ଏ ସମାଜ, ତାଙ୍କ ପରିବାର ଓ ସାଙ୍ଗସାଥି ସମସ୍ତେ ଦାୟୀ ତାଙ୍କର ଏହି ଅସଫଳ ଜୀବନ ପାଇଁ। ନିଜର ଅସଫଳତା ପାଇଁ ଭାଗ୍ୟକୁ ସବୁବେଳେ ଦୋଷ ହିଁ ଦେଇଥାନ୍ତି। ଅନ୍ୟପଟେ ପ୍ରୋଆକ୍ଟିଭ ଲୋକେ ଜୀବନର ସୁବିଧା ଅସୁବିଧା ପାଇଁ କେବଳ ନିଜକୁ ହିଁ ଦାୟୀ କରିଥାନ୍ତି, ନିଜକୁ ହିଁ କାରଣ ବୋଲି ମନେ କରିଥାନ୍ତି। ସେମାନେ କେବେ ହେଲେ ପାରିପାର୍ଶ୍ୱିକ ଅବସ୍ଥାକୁ ଦାୟୀ କରନ୍ତି ନାହିଁ, ବରଂ ସବୁବେଳେ ସମସ୍ୟାର ଅନ୍ୟ ରାସ୍ତା ଖୋଜିବାରେ ବ୍ୟସ୍ତ ଥାନ୍ତି ଏବଂ କିପରି ଜୀବନରେ ସଫଳ ହେବେ ତାହା ପାଇଁ ସଦାସର୍ବଦା ଚିନ୍ତା କରିଥାନ୍ତି, କାରଣ ସେମାନଙ୍କର ଫିଲିଂସ୍ ସେମାନଙ୍କ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଭଗବାନଙ୍କ ସୃଷ୍ଟିରେ ମଣିଷ ଜନ୍ମରୁ ହିଁ ପ୍ରୋଆକ୍ଟିଭ, ମାତ୍ର ଅନ୍ୟ ଜୀବଜନ୍ତୁ ସେପରି ନୁହନ୍ତି। ଯେପରି ବିଲେଇ ସାମ୍ନାରେ ଗୋଟେ ପ୍ଲେଟରେ ମାଛ ରଖିଲେ ସେ ନିଜର ଇଚ୍ଛାକୁ କଣ୍ଟ୍ରୋଲ କରିପାରେ ନାହିଁ ଏବଂ ମାଛକୁ ବିଳମ୍ବ ନ କରି ଖାଇବା ପାଇଁ ବାଧ୍ୟ ହୋଇଥାଏ, କିନ୍ତୁ ଆମ କ୍ଷେତ୍ରରେ ଏପରି ହୋଇନଥାଏ। ପରୀକ୍ଷା ବେଳେ ନିଜର ଫେଭରାଇଟ୍ ମୁଭି କଥା ଯେତେ ମନେ ପଡ଼ିଲେ ବି ଆମେ ପଢ଼ାରେ ଧ୍ୟାନ ଦେଇଥାଉ, କାରଣ ପରିସ୍ଥିତି ଅନୁଯାୟୀ ଆମେ ଆମ ଇଚ୍ଛା ଶକ୍ତିକୁ ନିୟନ୍ତ୍ରଣ କରିପାରୁ। ଏହା ଆମ ଦକ୍ଷତା। କଭେ ଏହାକୁ ସର୍କଲ ଅଫ୍ ଇନଫ୍ଲୁଏନ୍ସ ଭାବରେ ବୁଝାଇଛନ୍ତି। ତାଙ୍କ ଅନୁସାରେ ରିଆକ୍ଟିଭ ଲୋକମାନଙ୍କର ସର୍କଲ ଅଫ୍ ଇନଫ୍ଲୁଏନ୍ସ ହେଉଛି ଆଉଟସାଇଡ୍ ଟୁ ଇନସାଇଡ୍। ଯେପରି ଓଫୋ, ସବୁବେଳେ ସ୍କୁଲ ଯିବାକୁ ପଡ଼ୁଛି, ଏତେ ବଡ଼ ସିଲାବସ୍ ଓ ବହି ସବୁ ଭର୍ତ୍ତି ହୋଇଛି, ଦିଦି ମୋତେ ସବୁବେଳେ ବିନା ଦୋଷରେ ଗାଳି ଦେଉଛନ୍ତି, ଖାଲିଟାରେ ଗାଳି ଦେଉଛନ୍ତି, ପରୀକ୍ଷାରେ ଖାତା ବି ଭଲ ଭାବରେ ଦେଖୁନାହାନ୍ତି, ସେଥିପାଇଁ ସବୁବେଳେ ପରୀକ୍ଷାରେ ମୋର ଖରାପ ମାର୍କ ରହୁଛି। ଏଥିରେ ମୋର ଦୋଷ କ'ଣ? ନହେଲେ କ'ଣ ମୋର ଭଲ ମାର୍କ ରହନ୍ତାନି? ଏମିତି ଚିନ୍ତା କରନ୍ତି ରିଆକ୍ଟିଭ ଲୋକମାନେ। କେବଳ ଅନ୍ୟମାନଙ୍କୁ ହିଁ ଦୋଷ ଦେଇଥାନ୍ତି,
ନିଜର ସମସ୍ତ ଅସୁବିଧା ପାଇଁ ଅନ୍ୟମାନଙ୍କୁ ହିଁ ଦୋଷ ଦେଇଥାନ୍ତି। ଅନ୍ୟପଟେ ପ୍ରୋଆକ୍ଟିଭ ଲୋକ, ଯେଉଁମାନଙ୍କର ସର୍କଲ ଅଫ୍ କନସର୍ନ ଇନସାଇଡ ଟୁ ଆଉଟସାଇଡ ହୋଇଥାଏ, ସେମାନେ ଏଇ ସମସ୍ୟାକୁ ସେମାନେ ଏଇଭଳି ଭାବେ ଚିନ୍ତା କରନ୍ତି, ଆଜିଠୁ ମୋତେ ଭଲ ଭାବରେ ପଢ଼ିବାକୁ ହେବ, କ୍ଲାସରେ ଆହୁରି ଆଟେଣ୍ଟିଭ ହେଇ ଶୁଣିବାକୁ ହେବ, ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବେ ଲେଖିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବେ ମୁଁ କ୍ଲାସରେ ଅଧିକା ମାର୍କ ରଖି ପାସ୍ କରିବି ଏବଂ ଭଲ ରେଜଲ୍ଟ କରିବି। ଲୋକେ ନିଜର ଖରାପ ଅବସ୍ଥା ପାଇଁ ଅନ୍ୟକୁ କେବେ ଦୋଷ ଦିଅନ୍ତି ନାହିଁ, ସବୁବେଳେ ନିଜକୁ ହିଁ ଦାୟୀ କରିଥାନ୍ତି। କାହିଁ ଭଲ ମାର୍କ ରହିଲାନି ତାହା ଚିନ୍ତା ନ କରି କ'ଣ କଲେ ଭଲ ମାର୍କ ରହିବ ଏବଂ ସଫଳତା ମଧ୍ୟ ମିଳିବ ତାହା ବିଷୟରେ ଚିନ୍ତା କରିଥାନ୍ତି। ଏହି ପ୍ରୋଆକ୍ଟିଭ ଲୋକମାନଙ୍କର ସବୁଠୁ ଭଲ ଅଭ୍ୟାସ, ସେମାନେ ସର୍ବଦା ସେଲ୍ଫ ଇମ୍ପ୍ରୁଭାଇଜେସନ ଉପରେ ଫୋକସ୍ କରିଥାନ୍ତି। ଏହାଦ୍ୱାରା ହିଁ ତାଙ୍କୁ ସଫଳତା ସବୁବେଳେ ମିଳିଥାଏ। ତାହେଲେ ଆମକୁ ପ୍ରୋଆକ୍ଟିଭ ହେବାକୁ ପଡ଼ିବ। ଓହୋ, ଚାକିରିରେ କି ଟେନସନ୍, ସବୁବେଳେ ମୋ ବସ୍ ଖାଲି କିଟକିଟ କରୁଛନ୍ତି, ମୋତେ ସବୁବେଳେ ଗାଳି ଦେଉଛନ୍ତି, ମୋ ଉପରେ ଜମା ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ଚଳି ହେବନି ଆଗ ସାଥେ, ଏଇ ବସ୍ ସହିତ ବିଲକୁଲ ଆଦୌ କାମ କରିହେବ ନାହିଁ। ଯେମିତି ଇଚ୍ଛା ଲାଗୁଛି ଆଜି ହିଁ ଚାକିରି ଛାଡ଼ିଦେବି ବା ନହେଲେ କମ୍ପାନୀ ଚେଞ୍ଜ କରିଦେବି। କାମ କରିବାକୁ ଜମା ଆଗ୍ରହ ଆସୁନି, ସବୁବେଳେ ବସ୍ର ସେଇ ବିରକ୍ତ ଭାବ ଚେହେରା ମନେ ପଡ଼ିଯାଉଛି। ନା ବନ୍ଧୁଗଣ, ପ୍ରୋଆକ୍ଟିଭ ଲୋକମାନେ ଏପରି କେବେ ଚିନ୍ତା କରନ୍ତିନି। ଚିନ୍ତା ନ କରି ଆଜିଠୁ ନିଜର ଗୋଲ ବା ଲକ୍ଷ୍ୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ହ୍ୟାବିଟ ନମ୍ବର 2, ବିଗିନ୍ ୱିଥ୍ ଦ ଏଣ୍ଡ ଇନ୍ ମାଇଣ୍ଡ। କୌଣସି ବିଜନେସର ଗ୍ରୋଥ ପାଇଁ ଗୋଟେ ଭିଜନ ଆଉ ଗୋଟେ ମିଶନ ଦରକାର, ମାନେ ଗୋଟେ ବ୍ଲୁ ପ୍ରିଣ୍ଟ। ଠିକ୍ ସେହିପରି ଭଲ ଜୀବନ ପାଇଁ ବା ଭଲ ଲାଇଫ ପାଇଁ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ରହିଛି। କଭେ ଏହାକୁ ମିଶନ ଷ୍ଟେଟମେଣ୍ଟ ବୋଲି କହିଛନ୍ତି। ମନେ କରନ୍ତୁ ଆପଣ କାହାର ମୃତ୍ୟୁର ଶୋକସଭାରେ ଯୋଗ ଦେବାକୁ ଯାଇଛନ୍ତି, ମାତ୍ର ଏ କ'ଣ, ଏହା ତ ଆପଣଙ୍କ ମୃତ୍ୟୁର ଶୋକସଭା ଚାଲିଛି। ବହୁତ ଲୋକ ଜମା ହେଉଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏହି ପରିସ୍ଥିତିରେ ଆପଣ ଆପଣଙ୍କ ପରିବାର, ବନ୍ଧୁବର୍ଗ, ସାଙ୍ଗସାଥି ଏବଂ ଅନ୍ୟମାନଙ୍କ ଠାରୁ କ'ଣ ଶୁଣିବାକୁ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ସେମାନେ ଆପଣଙ୍କ ବିଷୟରେ କହନ୍ତୁ? କି ଆପଣ ବହୁତ କେୟାରିଂ, ଜଣେ ଭଲ ସାଙ୍ଗ, ଲଭେବୁଲ, ହାର୍ଡୱାର୍କିଂ, ଇନ୍ସପାୟାରିଂ, ଜଣେ ଭଲ ପୁତ୍ର ବା କନ୍ୟା, ଦୁନିଆର ସବୁଠାରୁ ଭଲ ପିତା। ଏସବୁ କଥା ଆପଣ ନିଶ୍ଚୟ ଶୁଣିବାକୁ ଚାହୁଁଥିବେ, କାରଣ ଏହା ଜଣେ ଲୋକ, ସାଧାରଣ ଲୋକ ଶୁଣିବାକୁ ଚାହାନ୍ତି, ପସନ୍ଦ କରନ୍ତି। ନା ଏହା ଶୁଣିବାକୁ ଚାହୁଁଛନ୍ତି, ଓହୋ ଯାହା ହେଉ ଭଲ ହେଲା, ଚାଲିଗଲେ, ଜୀବନ ସାରା ସମସ୍ତଙ୍କୁ ଖାଲି କଷ୍ଟ ତ ଦେଇଛନ୍ତି, ମଣିଷ ଶାନ୍ତି ପାଇଲା। ଆଜି କ'ଣ ଆପଣ ତାହା କରୁଛନ୍ତି ଯାହା ଆପଣ ଶୁଣିବାକୁ ଚାହୁଁଛନ୍ତି? ତେଣୁ ଆମକୁ ଆଜିଠୁ ହିଁ ସେଇ କାମ ବା ସେଇ ଭଲ କାମ ସବୁ କରିବାକୁ ପଡ଼ିବ ଯାହା ଆମେ ଶୁଣିବାକୁ ଚାହୁଁଛୁ। ସେଥିପାଇଁ ଆମକୁ ଦରକାର ଗୋଟେ କ୍ଲିୟର ଭିଜନ, ଯାହାକି ଗୋଟେ ଭଲ ଡ୍ରାଇଭର ହେବା ପାଇଁ, ପରୀକ୍ଷାରେ ଭଲ ନମ୍ବରରେ ପାସ୍ ହେବା ପାଇଁ, ଜଣେ ଭଲ ପ୍ଲେୟାର ବା ଖେଳାଳି ହେବା ପାଇଁ, କିମ୍ବା ଗୋଟେ ସକ୍ସେସଫୁଲ କ୍ୟାରିୟର ବା ଗୋଟେ ଭଲ ଏମ୍ପ୍ଲୟ ହେବା ପାଇଁ ନିହାତି ଦରକାର ଗୋଟେ ଭଲ କ୍ଲିୟର ଭିଜନ। ଯେମିତି ଗୋଟିଏ କ୍ଲିୟର ଏଣ୍ଡ ଅବଜେକ୍ଟିଭ ତିଆରି କରେ ଗୋଟେ କ୍ଲିୟର ମାଇଣ୍ଡ ସେଟ୍, ଏବଂ ସେହି କ୍ଲିୟର ମାଇଣ୍ଡ ସେଟ୍ ଆମକୁ ବାଟ ଦେଖାଏ ତାହାକୁ ପାଇବା ପାଇଁ। ହ୍ୟାବିଟ ନମ୍ବର 3, ପୁଟ୍ ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ। ଏତେ ସକାଳୁ କିଏ ଉଠିବ? କାଲିଠୁ ପକ୍କା ସକାଳୁ ଉଠି ମର୍ଣ୍ଣିଂ ୱାକରେ ଯିବି।
ପ୍ରତିଦିନ ସେହି ବାହାନା, କାଲି କିନ୍ତୁ କେବେ ଆସେନି। ଆମକୁ ଗୋଟେ ଅଭ୍ୟାସ କରିବାକୁ ପଡ଼ିବ ଆମ ଜୀବନ ଓ ଟାଇମକୁ ମ୍ୟାନେଜ କରିବା ପାଇଁ। କିନ୍ତୁ ବହୁତ ପ୍ରକାରର ତ କାମ ଅଛି କରିବା ପାଇଁ। ହେଲେ ଇଫେକ୍ଟିଭ ଲୋକମାନେ ନିଜର ପ୍ରାୟୋରିଟିଜକୁ କିପରି ଅର୍ଗାନାଇଜ କରନ୍ତି ତାହା ହିଁ କବେ ତାଙ୍କର ବହିରେ ଏହାକୁ ଟାଇମ ମ୍ୟାନେଜମେଣ୍ଟ ମ୍ୟାଟ୍ରିକ୍ସ ଦ୍ୱାରା ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆସନ୍ତୁ ଜାଣିବା ଏହି ଟାଇମ ମ୍ୟାନେଜମେଣ୍ଟ ମ୍ୟାଟ୍ରିକ୍ସ କଣ କହିଛନ୍ତି କବେ ତାଙ୍କର ଏହି ପୁସ୍ତକ ଦି 7 ହ୍ୟାବିଟ୍ସ ଅଫ ହାଇଲି ଇଫେକ୍ଟିଭ ପିପୁଲରେ ଟାଇମ ମ୍ୟାନେଜମେଣ୍ଟ ମ୍ୟାଟ୍ରିକ୍ସ ବିଷୟରେ। ଆମ ପାଖରେ ଯେତେ ପ୍ରକାର କାମ ଅଛି ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେମିତିକି ସବୁଠୁ ଅର୍ଜେଣ୍ଟ କାମ ଆଉ ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଏ ଦୁଇ କାମକୁ ଆମେ ଏକ୍ସ ଆଉ ୱାଇ ଆକ୍ସିସରେ ନବା। ଏହା ଦ୍ୱାରା ଗୋଟେ ସୁନ୍ଦର ମ୍ୟାଟ୍ରିକ୍ସ ତିଆରି ହେଇପାରିବ, ଯେଉଁଥିରେ କି 4ଟି ଭାଗ ଅଛି। ପ୍ରଥମ ଭାଗ ହେଲା ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ କାମ, ଯେଉଁଥିରେ ଅଛି କୌଣସି ପ୍ରୋଜେକ୍ଟ କାମ, ପରୀକ୍ଷା ଦେବା, ଇଲେକ୍ଟ୍ରିସିଟି ବିଲ୍ ପୈଠ କରିବା, ଯାହାକି କିଛି ନିର୍ଦ୍ଦିଷ୍ଟ ଡେଡଲାଇନ୍ ଦ୍ୱାରା ବାନ୍ଧି ହୋଇଥାଏ। ସେ ସବୁ କାମ ଆସେ ଏହି ମ୍ୟାଟ୍ରିକ୍ସ ଭିତରେ। ଦ୍ୱିତୀୟରେ ଅଛି ନଟ୍ ଅର୍ଜେଣ୍ଟ ଇମ୍ପୋର୍ଟାଣ୍ଟ କାମ, ଯେମିତି ଫ୍ୟାମିଲି ଟାଇମ୍, ବିଜନେସ୍ ରିଲେସନସିପ୍, ହେଲ୍ଥ ଇନ୍ସୁରାନ୍ସ, ହେଲ୍ଦି ଡାଏଟ୍ ଏବଂ କୌଣସି କୁ ଅଭ୍ୟାସକୁ ପରିତ୍ୟାଗ କରିବା ଇତ୍ୟାଦି, ଯାହାକି କୌଣସି ଇମିଡିଏଟ୍ ରେଜଲ୍ଟ ଦିଏ ନାହିଁ, ମାତ୍ର ଇଫେକ୍ଟିଭ ହୋଇଥାଏ ଲଙ୍ଗ ରନ୍ରେ। ଏହା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ, ମାତ୍ର ଆମେ ଏହାକୁ ଅବହେଳା କରିଥାଉ। ତୃତୀୟରେ ହେଲା ଅର୍ଜେଣ୍ଟ ବଟ୍ ନଟ୍ ଇମ୍ପୋର୍ଟାଣ୍ଟ। ଟିଭିରେ ଘଣ୍ଟା ଘଣ୍ଟା ଧରି କ୍ରିକେଟ ମ୍ୟାଚ୍ ଲାଇଭ୍ ଦେଖିବା, ସାଧାରଣତଃ ଏଥିରେ ଇଗୋ ଡ୍ରିଭେନ୍ ଓ ଫ୍ୟାନ୍ ଫଲୋଇଂ କାମ ଇତ୍ୟାଦି ଗୁଡ଼ିକ ଆସିଥାଏ। ଯେପରି ଫେଭରାଇଟ୍ ଫିଲ୍ମ ଷ୍ଟାରର ମୁଭି ରିଲିଜ୍ ହେଲେ ଫାଷ୍ଟ ଡେ ଫାଷ୍ଟ ଶୋ ଯିବା ଇତ୍ୟାଦି। ଏହି କାମ ଗୁଡ଼ିକର ଜୀବନରେ କୌଣସି ଭ୍ୟାଲ୍ୟୁ ନଥାଏ। ତାପରେ ଆସୁଛି ନଟ୍ ଅର୍ଜେଣ୍ଟ ନଟ୍ ଇମ୍ପୋର୍ଟାଣ୍ଟ। ନା ଏହା ଅର୍ଜେଣ୍ଟ ନା ଏହା ଇମ୍ପୋର୍ଟାଣ୍ଟ, ମାତ୍ର ଆମେ ଏହାକୁ କରିଥାଉ। ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡ଼ିଆରେ ଯଥା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଚାଟିଂ କରିବା ମିନିଂଲେସଲି, ଟୋଟାଲ ୱେଷ୍ଟ ଅଫ୍ ଟାଇମ୍। ମୋଷ୍ଟ ଇଫେକ୍ଟିଭ ଲୋକମାନେ ଏହି ମ୍ୟାଟ୍ରିକ୍ସର ଦ୍ୱିତୀୟ ଓ ପ୍ରଥମ ମ୍ୟାଟ୍ରିକ୍ସକୁ ଅଧିକ ସମୟ ଦେଇଥାନ୍ତି ଏବଂ ତୃତୀୟ ଓ ଚତୁର୍ଥ ମ୍ୟାଟ୍ରିକ୍ସ କାମ ଗୁଡ଼ିକ ଉପରେ ଆଦୌ ଧ୍ୟାନ ଦିଅନ୍ତି ନାହିଁ। ନିଜ କାର୍ଯ୍ୟସୂଚୀରୁ ସମ୍ପୂର୍ଣ୍ଣ ଭାବେ ଏଲିମିନେଟ୍ କରିଥାନ୍ତି। ମାତ୍ର ଆମେ ଏହାର ଠିକ୍ ଓଲଟା ହିଁ କରିଥାଉ ନା? ଟିକେ ଚିନ୍ତା କରନ୍ତୁ ତ। ହ୍ୟାବିଟ୍ ନମ୍ବର 4, ଥିଙ୍କ ୱିନ୍ ୱିନ୍। କୌଣସି ଖେଳରେ ଜଣେ ଜିତେ ତ ଆଉ ଜଣେ ହାରେ। ଭଲି, କ୍ରିକେଟ, କବାଡି କିମ୍ବା ଖୋଖୋ ହଉ, ମାତ୍ର ଜୀବନର ଖେଳରେ ଏହା ଏପରି ହେବ ବୋଲି କୌଣସି ମାନେ ନାହିଁ। ମାତ୍ର ଜୀବନରେ ଅନେକ ଗୁଡ଼ିଏ ସିଚୁଏସନ୍ ଆସିପାରେ ଆପଣଙ୍କୁ ସମ୍ମୁଖୀନ ହେବା ପାଇଁ। ଯେମିତିକି ଗୋଟେ ସିଚୁଏସନ୍ ହେଲା, ଚାହୁଁଛନ୍ତି ଆପଣଙ୍କ ପୁଅ 3 ଘଣ୍ଟା ପାଠ ପଢୁ, କିନ୍ତୁ ଆପଣଙ୍କ ପୁଅ ଚାହୁଁଛି ସେ ତାର ଫେଭରାଇଟ୍ କାର୍ଟୁନ ଶୋ ଟିଭିରେ ଦେଖିବା ପାଇଁ। ଏଥିରେ ୱିନ୍ ୱିନ୍ ସିଚୁଏସନ୍ କ'ଣ? ଆପଣ କହିଲେ ସେ 3 ଘଣ୍ଟା ପାଠ ପଢ଼ିଲେ ତାକୁ ତାର ପ୍ରିୟ କାର୍ଟୁନ ଶୋ ଦେଖିବା ପାଇଁ ଦିଆଯିବ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ ହେଲା, ଆପଣ ଚାହୁଁଛନ୍ତି ଆକ୍ସନ ମୁଭି ଦେଖିବା ପାଇଁ ଆଉ ଆପଣଙ୍କ ଗାର୍ଲଫ୍ରେଣ୍ଡ ଚାହୁଁଛନ୍ତି ରୋମାଣ୍ଟିକ ମୁଭି ଦେଖିବା ପାଇଁ। ୱିନ୍ ୱିନ୍ ସିଚୁଏସନ୍, ଆପଣ କୌଣସି ରୋମାଣ୍ଟିକ ଆକ୍ସନ ମୁଭି ଦେଖିବାକୁ ଯାଆନ୍ତୁ। ଆପଣ ଚାହୁଁଥିବା କାମ ଓ ଅନ୍ୟମାନେ ଚାହୁଁଥିବା କାମ ଭିତରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ଗୋଟେ ବାଲାନ୍ସ କ୍ରିଏଟ୍ କରିବାକୁ ପଡ଼ିବ।
ହଁ, ଏଇଟା ସବୁବେଳେ ସମ୍ଭବ ହୋଇନପାରେ, କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏହା ସମ୍ଭବ ହୁଏ ତାହେଲେ ସେଟା ହିଁ ସେଇ ସମୟରେ ସବୁଠାରୁ ବେଷ୍ଟ ଅପସନ୍। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବ ଏବଂ ସିଚୁଏସନଟି ୱିନ୍ ୱିନ୍ ସିଚୁଏସନରେ ପରିବର୍ତ୍ତନ ହେବ। ହ୍ୟାବିଟ୍ ନମ୍ବର 5, Seek first to understand, then to be understood। ଜୀବନରେ ସବୁଠାରୁ ମୁଖ୍ୟ ସ୍କିଲ୍ ହେଉଛି କମ୍ୟୁନିକେସନ। ଅନ୍ୟକୁ ଭଲ ଭାବେ ଶୁଣିବା ହିଁ ସକ୍ସେସଫୁଲ ଲୋକମାନଙ୍କର ସବୁଠାରୁ ବଡ଼ ଅଭ୍ୟାସ। ଯଦି ଏହା ନ ହୁଏ ତେବେ କମ୍ୟୁନିକେସନ ହୋଇଯାଏ ମିସକମ୍ୟୁନିକେସନ ଏବଂ ଏହାଦ୍ୱାରା ସୃଷ୍ଟି ହୁଏ କନଫ୍ଲିକ୍ଟ। ଆକ୍ଟିଭ ଲୋକମାନଙ୍କ ଭଳି ଆମକୁ ଗୁଡ୍ ଲିସନର ବା ଏମ୍ପାଥିକ୍ ଲିସନର ହେବାକୁ ପଡ଼ିବ। ଏମ୍ପାଥିକ୍ ଲିସନର ମାନେ ଖାଲି ଶୁଣିବା ପାଇଁ ନ ଶୁଣି ଅନ୍ୟ ଜଣେ କ'ଣ କହୁଛି ତାହାକୁ ବୁଝିକି ହୃଦୟଙ୍ଗମ କରିବା। ଏହାକୁ ଏମ୍ପାଥିକ୍ ଲିସନିଂ ହ୍ୟାବିଟ୍ ବୋଲି କୁହାଯାଏ। ମନେ କରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲିଛି ଜୋରଦାର। ଜଣେ ଆଉ ଜଣକୁ ଦୋଷ ଦେବାର ବ୍ୟସ୍ତ, କେହି କାହା କଥା ଶୁଣୁନାହାନ୍ତି। ଯଦି ବି କେହି କାହା କଥା ଶୁଣୁଛି ତାହେଲେ ଖାଲି ଶୁଣିବା ପାଇଁ ଶୁଣୁଛି, ଖାଲି ଭାବୁଥାନ୍ତି ସେ ନିଜର ସ୍ପିଡ କେମିତି କମ୍ କରନ୍ତା କି ମୁଁ କହିବା ଆରମ୍ଭ କରିଦିଅନ୍ତି। ଏହାଦ୍ୱାରା ଝଗଡ଼ା ଆହୁରି ବଢ଼ି ଚାଲେ। ଅନ୍ୟର କଥା ଶୁଣିବାକୁ ପଡ଼ିବ, ତାହେଲେ ଆମକୁ ଅନ୍ୟମାନେ ଶୁଣିବେ, ବୁଝିବେ ଓ ସମ୍ମାନ ଦେବେ। ନହେଲେ ଏମିତି ଝଗଡ଼ା ବଢ଼ି ଚାଲିବ। ହ୍ୟାବିଟ୍ ନମ୍ବର 6, ସିନର୍ଜାଇଜ୍। ମନେ କରନ୍ତୁ ଗୋଟେ କମ୍ପାନୀ ଅଛି ଆଉ ସେ କମ୍ପାନୀଟି ବହୁତ ସକ୍ସେସଫୁଲ ଏବଂ ତାର ଗ୍ରୋଥ ରେଟ୍ ବହୁତ ଅଧିକ। ସେହି କମ୍ପାନୀର ଜଣେ ସିଓ ଅଛନ୍ତି ଯିଏକି ତାଙ୍କ କ୍ୟାରିୟରରେ ବହୁତ ସକ୍ସେସଫୁଲ ଏବଂ ଇଫେକ୍ଟିଭ। ଟିକେ ଚିନ୍ତା କଲେ କ'ଣ ସେଇ ସିଓ ଜଣକ ଏକଲା କମ୍ପାନୀକୁ ଗ୍ରୋଥ ଦେଇପାରିବେ? ନିଜେ ଚାହିଁଲେ କମ୍ପାନୀକୁ ଆଗକୁ ନେଇପାରିବେ? ନା, ଏହା କେବେ ହେଲେ ସମ୍ଭବ ନୁହେଁ। ସେ ନିଜେ ଚାହିଁଲେ ମଧ୍ୟ ଏକଲା କମ୍ପାନୀକୁ ଆଗକୁ ବଢ଼ାଇ ପାରିବେ ନାହିଁ। ସେ ତାଙ୍କର ସବୁ କାର୍ଯ୍ୟକୁ ସମସ୍ତ ବିଭାଗ ମଧ୍ୟରେ ବାଣ୍ଟିଥାନ୍ତି, ଯାହାଦ୍ୱାରା ସମସ୍ତେ ନିଜ ନିଜ କାମକୁ ସୁଚାରୁ ରୂପେ କଲେ କମ୍ପାନୀର ଗ୍ରୋଥ ହୋଇଥାଏ। ବିଭିନ୍ନ କମ୍ପାନୀ ମାନେ ଯେମିତି କମ୍ପାନୀର ଡିଷ୍ଟ୍ରିବ୍ୟୁସନ ରୋଲ୍, HR ଡିପାର୍ଟମେଣ୍ଟ, ଫିନାନ୍ସ ଡିପାର୍ଟମେଣ୍ଟ, ମାର୍କେଟିଂ ଡିପାର୍ଟମେଣ୍ଟ, ସେଲ୍ସ ଆଣ୍ଡ ସର୍ଭିସ ଆଣ୍ଡ ଲଜିଷ୍ଟିକ୍ସ। ଏହାକୁ ହ୍ୟାବିଟ୍ ଅଫ୍ କ୍ରିଏଟିଭ କୋଅପରେସନ କୁହାଯାଏ। ଯେପରି ଆମ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ସବୁ କାମକୁ ଯଥା ସ୍ପିଚ୍, ସ୍କ୍ରିପ୍ଟ ଲେଖିବା, ତାଙ୍କର ଡ୍ରେସିଂ ସେନ୍ସ, ତାଙ୍କର ଇଫେକ୍ଟିଭ ଟୁର୍ ପ୍ଲାନ୍କୁ ବିଭିନ୍ନ ବିଭାଗ ମଧ୍ୟରେ ଭଲ ଭାବରେ ବାଣ୍ଟିଥିବାରୁ ସେ ନିଜକୁ ଜଣେ ସଫଳ ଲିଡର ଭାବେ ଗଢ଼ି ପାରିଛନ୍ତି। ହ୍ୟାବିଟ୍ ନମ୍ବର 7, ସାର୍ପେନ୍ ଦି ସ। ସବୁବେଳେ ଦେହ ଖରାପ ହେଲେ ଜମା ଭଲ ଲାଗେନି। ଆପଣଙ୍କୁ ମଧ୍ୟ କେବେ ଭଲ ଲାଗୁନଥିବ। ଆପଣ ସବୁବେଳେ ଚାହୁଁଥିବେ ସୁସ୍ଥ ରହିବାକୁ, କିନ୍ତୁ ସୁସ୍ଥ ରହିବା ପାଇଁ କ'ଣ କ'ଣ କରିବାକୁ ହୁଏ ତାହା ଆମେ କେବେ ବି ଜାଣିନୁ ବା ଭାବିବାକୁ ଚେଷ୍ଟା କରିନୁ। ଯେପରି ଗୋଟେ ହେଲ୍ଦି ଡାଏଟ୍, ରେଗୁଲାର ଏକ୍ସରସାଇଜ, ଜଗିଂ, ୟୋଗା, ପ୍ରାଣାୟାମ କରିବା ଏବଂ ସାଇକ୍ଲିଂ କରିବା ଇତ୍ୟାଦି। ସମସ୍ତେ ଖାଲି ଗଛ କାଟିବା ପାଇଁ ଚାହାନ୍ତି ବା ଗଛ କାଟିବାରେ ବ୍ୟସ୍ତ, କିନ୍ତୁ କରତକୁ ଦାଢ଼ କରିବା ପାଇଁ କେହି ବି ଚାହାନ୍ତିନି। ମାନେ ସାର୍ପେନ୍ ଦି ସ। ମାତ୍ର ଇଫେକ୍ଟିଭ ବା ସକ୍ସେସଫୁଲ ଲୋକମାନେ କୌଣସି କାମ କରିବା ପୂର୍ବରୁ ତା ବିଷୟରେ ଯଥେଷ୍ଟ ଜ୍ଞାନ କୌଶଳ ଅର୍ଜନ କରିବା ସଙ୍ଗେ ସଙ୍ଗେ ତା ଉପରେ ରିସର୍ଚ୍ଚ କରିଥାନ୍ତି ତାକୁ ସକ୍ସେସଫୁଲ କରିବା ପାଇଁ। ଯଦି ଆପଣ ଏହି ଅଭ୍ୟାସ ଗୁଡ଼ିକ ବିଷୟରେ
ଅଧିକ ଜାଣିବା ପାଇଁ ଆଗ୍ରହୀ ତାହେଲେ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ amazon.com ସାଇଟ୍ରୁ ଷ୍ଟିଫେନ୍ କଭେଙ୍କର 7 Habits of Highly Effective People ବହିକୁ ସଂଗ୍ରହ କରିପାରିବେ। ଶେଷରେ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନର କୌଣସି ସମସ୍ୟାର ସମାଧାନ ଖୋଜିବାରେ ଏତିକି ଛୋଟିଆ ବି ସାହାଯ୍ୟ କରିଥାଏ ତାହେଲେ ଏହି ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, କାରଣ ଏହାକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମୋ ଭଳି ଛୋଟିଆ ସାହାଯ୍ୟ ମଧ୍ୟ କରିପାରିବେ। ଏହି ଭିଡ଼ିଓରେ ଯେତିକି ଲାଇକ୍ ଆସିବ ମୁଁ ଭାବିବି ମୁଁ ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରିଛି। ଆଉ ଆପଣ କେଉଁ ନେକ୍ସଟ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଇନଫୋକାଟ୍ ଇଣ୍ଡିଆକୁ। ଧନ୍ୟବାଦ। ଜୟ ଜଗନ୍ନାଥ।